ଅପ୍ସନାଲ ଅଛି, ପଇସା ଯଦି ବଢିଲା ହବ ନହେଲେ ହବନି, ସେଟା ଡିପେଣ୍ଡ ବଜେଟ ଉପରେ। ପଇସା ଏତିକିରେ ବି ବଜେଟ ହାଇ ହେଇଗଲାଣି, ଫିର୍ ବି ଦେଖେ ତ ଚାଲିଛି, ସନ୍ଧ୍ୟା ହିସାବରେ ଜଣାପଡିବ କଣ ହେଇଛି କଣ ନାହିଁ। रामचंडी रे फिस्ट होउछि, तो ऑलरेडी सब पिला पळैलेनी, सुशील आदित्य सिद्धार्थ आउर बहुत पिला आज अछन्दि जो माने सिटी ऑलरेडी अछन्दि। गोटे ऑफिसर काम थिला, दु तीन मीटिंग थिला, मीटिंग सर काम जस्ट बाहर छु, एबे जस्ट 12टा बाजी, आमे गोटे सुधा बाहरबु, दुटा सुधा सेठी पहुँचबु। तुम पा न्यूज थी कि वर्ष बाण फुट पार नाई, तो मुझे प्लां कर गोटे इको फ्रेंडली बाण फुटेप, तो मत किसी सजेसन दिये केमी बाण मान बनी पार, मोर गोटे दुटा आईडिया अच्छी, देखा जाटा मुझे ट्राए करें, तुम पा जो किसी एक्सट्रा अर्डनरी सजेसन अच्छी कैंडली मतलब कमेंट बक्स में जना, जदि सेमती है देन आम से प्रोसीड करवा। दीपावली टी आवाज न हो तो मजा आसवन, तो जहाँ कम सर ए जस्ट बाहर रामचंडी आड़े देखा। मोर बहुत आगु प्लान थिला रामचंडी जाकि बणभोजी करने जोटा कि हो पार ना, तो फाइनाल आज पॉसिबल है। भोजीर आरेंजमेंट उमेश सर कर आइटम कौन कौन अच्छे कह 90 टंकिया बासमती राइस अच्छी, चिकेन कसा अच्छी, आउ चिल्ली पनीर अच्छी, ओके, काकुड़ी सलाड अच्छी, ओके, आउ प्याज लंका लुण लेंबू पापड़, पापड़टा ऑप्शनल अच्छी, पैसा जदि बढ़ला हबो नहले हबने, सेटा डिपेंड बजेट उपरे। अच्छा पैसा बढ़ला एतिकरे भी बजेट हाई हेगलानी, फिर भी देखे तो चाली जे संध्या हिसाब से जना पड़ो कौन कौन नहीं, सुधा हिसाब है स्पॉन्सर बाय उमेश सर, टोटाली स्पन्सर कर उमेश सर खाली गालू गपुच्च, तो टोटाली भोजीर आरेंजमेंट थिला उमेश सर, बट से आम टे बिजी रही गलु, दैट्स व्हाई आउ सी जापरलानी कि मुझ जापरलानी, एवं आम बाहर अलरेडी आदित्य सपोर्ट फोन कर सारे चिकेन रेडी तुम कौटी, आम कह जाऊ व्यस्त ना चिकेन किसी रंधा रंधी जस्ट स्टार्ट करते चिकेन रेडी चिकेन फोन कहला चिकेन रेडी कि मीछ कले डा मीछ कौच लुंगी गामछा पिंधि लुंगी देना गामछा गोटे ये मारी गंठी मारी कांध रोटे गामछा पक रोसैया भल रोष कैसे भी खराब रोष नुह खाई खाई हम खाई हम फोपाड़ खाई हम मझे थे कौन कर हांडी चिकेन तल हाँ जाक पड़ी धुआ जो पीस ना धुआ गोटा पीस तो खराब कर देखा ना रात एगार तुम कौन खाइब ताकि तो खाइब अपसन दे कौन हम अपसन ही ना देख तो पूरा जंगल भितर रास्ते आम आसलु बाकी रामचंडीटा रही गला सेपट को देखिए जो है मंदिर टी मंदिर बंद अच्छी बाकी जाए देखिए सेपट कम जगह कौन ना ये पूरा ये पिकनिक स्पॉट गाड़ी पूरा लगी बहुत सारा सब कण से गोटे गोटे मानते ग्रुप बाकी आम ग्रुप तो सही आगे अच्छे आम सेपट जी तो पूरा मानते जो कहते प्रपर बण भोजी से ही टाइप रणरे भोजी हो
ଆମର ଏଇ ଲୋକ ଏଇଠି କମେଣ୍ଟ ମାରିବେ ଆଉ ବଡ଼ କ୍ୟାମେରା ମ୍ୟାନ୍ ତ ସିଏ ନା ଏଗୁରା ହେଇପାରିବ ମଜାରେ ଫର୍ଷ୍ଟ ଫାୟାର କରୁଥିଲା ଆମର ଏବେ ଜଷ୍ଟ ଖାଇବା ପିଇବା ସରିଲା କମ୍ପ୍ଲିଟ୍ ଅଲରେଡ଼ି ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ତ ଇଏ ଅଲରେଡ଼ି ଖାଇବାରେ ବସିଥିଲେ ଆମେ ଆସି ପହଞ୍ଚିଲୁ ରାମଚଣ୍ଡୀ ଜଷ୍ଟ ପାଖାପାଖିରେ ଗୋଟେ ଜଙ୍ଗଲ ଭିତରୁ ଲାଗିଛି ରାମଚଣ୍ଡୀ 50 meters ଖଣ୍ଡେ ହବ କୋଣାର୍କଡ଼ୁ ଆସିବ ମାନେ ରାମଚଣ୍ଡୀ ରହିବ ଆଉ 20-30 meters ବାଆଁପଟୁ ଗୋଟେ ଗୋଡ଼ି ରାସ୍ତା ଗଳି ଅଛି ହେଲା ସେଇ ଗୋଟେ ସିଧା ଗଳି ଆସିବ ପୁରା କିନ୍ତୁ ବଢ଼ିଆ ଜାଗା ପିକନିକ୍ କରିବା ପାଇଁ ମୋତେ ଲାଗୁଛି ମାନେ ଫିସ୍ ଫିସ୍ କରିବା ପାଇଁ ବଢ଼ିଆ ଜାଗା ବାକି ଆମେ ଏଠୁ ବାହାରି ଯିବୁ କାହିଁକିନା ଗାଡ଼ି ଭିତରୁ ପଶୁଛୁ ଯଦି ଗାଡ଼ି ଆମ କାର୍ ଫସିଗଲା ତ ବାହାରିବା ବହୁତ କଷ୍ଟ ହବ ଜଷ୍ଟ ଆମେ ବାହାରିକି ଆଗକୁ ଯିବୁ ଦେନ୍ ସେଇଠି ହିଁ ଆମେ ଯାଇ ଯାହା ଇଏ କରିବୁ ଜାଗା ହେଉଛି ଏଇୟା ଅବିକା କିଛି କିଛି ଦିନ ହବ ଆମର ଓନ୍ଲି ପାଣି ଉପରେ ଯାଉଛି ନା ନାହିଁ ଯୁଆଡ଼େ ଯାଉଛୁ ପାଣି ଉପରେ ଭିଡ଼ିଓ ହିଁ ହେଉଛି ତ ଏଇଟା ହେଉଛି ଟୋଟାଲ ଭିୟୁ ଆଉ ରାମଚଣ୍ଡୀ ତ ଏବେ ବନ୍ଦ ଅଛି ଯାଇକି କିଛି ମତଲବ ଅନୁନି ରାମଚଣ୍ଡୀ ଖୋଲିଲା ପରେ ଦିନେ ଗୋଟେ କମ୍ପ୍ଲିଟ୍ ଡେଡିକେଟେଡ୍ ବ୍ଲକ୍ ରାମଚଣ୍ଡୀ ଉପରେ କରିବୁ କାହିଁକି ଯାହା ଯାହା ଆଇଟମ୍ କହିକି ଆସିଥିଲେ ସେ ଆଇଟମ୍ ପରଫେକ୍ଟଲି ହେଇଥିଲା ତ ଆମେ ଯାଉଛୁ ଏବେ ନେକ୍ସଟ ଲୋକେସନକୁ ଲୋକେସନ୍ ଇନ୍ ଦ ସେନ୍ସ ଆମେ ସେଇ ଜାଗାକୁ ଯିବୁ ସେଠି ଟିକେ ବସିବୁ କଥା ହେବୁ ଖରା ଟିକେ ଅଧିକା ଅଛି ତ ଆଉ ଜାମ୍ ହେଇଯିବ ଗାଡ଼ି ବୋଲି ତ ଆମେ ପ୍ଲାନ୍ କରୁଛୁ କି ସେ ଆଗକୁ ଯାଇକି ବସିକି କଥା ହେବୁ ସେଇଠି ମୋ ଉଡ଼ନ୍ତା ଧାଡ଼ିଆ ଉଡ଼ିବ ଚାଲ ଯିବା ତ ଏଇଟା ହେଉଛି ଆକ୍ଚୁଆଲି ଜଷ୍ଟ କୋଣାର୍କ ପଛରୁ ଗୋଟେ ଜାଗା ଅଛି ଯେଉଁ ଟିକେ ନାକୁ ଭଲ ସ୍ପଟ୍ ଅଛି ବସି ଦେଖିବା ପାଇଁ ପରଫେକ୍ଟ ଜାଗା ଏଠି ବୋଟିଂ ବି ତୁମେ ନେଇକି ସେ ସେପଟକୁ ଯାଇପାରିବ ମତଲବ ସମୁଦ୍ରଟା ପୁରା ସେପଟେ ଅଛି ବସ୍ ସେଇଟା ଗୋଟେ ଧାରଟା ଖାଲି ସେପଟକୁ ଯାଇ ହେବ ବୁଲି ହେବ କିଛି ପ୍ରୋବ୍ଲେମ୍ ନାହିଁ ତ ଆର ସିନ୍ ହେଉଛି ଏଇଆ ଏଇଟା ମତଲବ ମୁଁ 2 ବର୍ଷ ତଳେ ଯେବେ ଆସିଥିଲି ଆର ଏଇ ଯେଉଁ ଇଏଟା ପୁରା ଧଳା ଧଳା ଥିଲା ତଳଟା ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଥିଲା ଏବେ ଲୋକ ବି ବହୁତ ସବୁଠି ଗହଳି ଏମିତି ନାହିଁ କେଉଁଠି ଗହଳି ନାହିଁ ସମାନ ମୋତେ ଲାଗୁଛି କୋରୋନା ବୋଧେ ଏଇଠି ହେଇନି କେତେ ଲୋକ ଏଠି ଅଛନ୍ତି ସବୁଠି ଲୋକ ଅଛନ୍ତି ଯେହେତୁ ଏଇଟା ମାନେ ମତଲବ ପିକନିକ୍ ସିଜନ୍ ତ ଲୋକ ସେଥିପାଇଁ ପୁରା ପ୍ରବଳ ଥିଲି ଭଲ ଲୋକେସନ୍ ନା ଗୋଟେ ଦୁଇଟା ସର୍ଟ ନେଇଥିଲି ଭଲ ଲାଗିବ ନ ଲାଗିବ ଯେଉଁଟା ଦେଖିଲ ଏବେ ଏଇଟା ଆମର ହେଉଛି ଲାଷ୍ଟ ଷ୍ଟପ୍ ଏବେ ଆମେ ଚନ୍ଦ୍ରଭାଗା ପାଖରେ ଅଛୁ ଚନ୍ଦ୍ରଭାଗା କୂଳେ ଚନ୍ଦ୍ରଭାଗା ଟିକେ ଦୂରରେ ଅଛି ଆମ ସାଇଡ଼୍ରେ ଯେଉଁ ମ୍ୟାରାଇନ୍ ଡ୍ରାଇଭ୍ ଅଛି ସେଇ ୱେରେ ଆମେ ମୁଁ ଅଛି ଜଷ୍ଟ ଆମେ କାଲି ବିଚ୍ ଯାଇକି ବୁଲିକି ଦେନ୍ ରିଟର୍ନ କରିବା Thank you.
ଯାତ୍ରାଟା ବହୁତ ହି ଭଲ ଗଲା ଆଉ ଯେତିକି ବୁଲିବା କଥା ବୁଲା ହେଲା ଅଧିକା ବି ବୁଲିବାଟା ଠିକ୍ ନୁହେଁ ବାକି ସନ୍ଧ୍ୟା ହେଲାଣି ଆମେ ଏବେ ସିଧା ଭୁବନେଶ୍ୱର ଯିବୁ ଭୁବନେଶ୍ୱର ଛାଡ଼ିକି ମୁଁ ଯିବି ଘରକୁ କଟକ ବାକି ବହୁତ ହି ଭଲ ଲାଗିଲା ଏତେ ଦିନ ପରେ ଗୋଟେ ବଣ ଭୋଜିର ଏକ୍ସପିରିଏନ୍ସ ମାନେ ଯେଉଁଟା ରିଏଲି ବଣ ମାନେ ଏମିତି ନୁହେଁ କି ବଣ ନୁହେଁ ପୁରା ବଣ ଭିତରେ ପଶି ଦେଖିଲେ ମୁଁ ଆମେ କେମିତି ଗଲୁ ପୁରା ବଣ ଭିତରେ ପଶି ବଣ ଭୋଜି କରିକି ଆସିଲୁ ତ ଆର ଗୋଟେ ଏକ୍ସପିରିଏନ୍ସ ମୁଁ କେବେ ଏମିତି କରିନଥିଲି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମୁଁ କେଉଁ ବଣରେ ପଶିକି ଖାଇକି ଆସିଛି ଆଜିର ବ୍ଲଗ୍ ଥିଲା ଏତିକି ଖାଆନ୍ତୁ ପିଅନ୍ତୁ